କାଲି ତ କନ କନ ଓ ଘାଟି ଦେଲା ରେ ଘାଟି କେନ୍ତା କେନ୍ତା ଲାଗତା ନିବେଦନ ଦଶ ଜୟ ଜଗନ୍ନାଥ ଭାଇ ମାନେ ଆଜି ଆମେ ଆସିଛୁ କୋଉଠିକି ନା ଗୋଟେ ଫୋନ କିଣିବା ପାଇଁ ଆଉ ଗୋଟେ ସାନ ଭାଇର ଫୋନ କିଣା ହବ ତାର ରିଆକ୍ସନ ଆଜି ନବା ଭାଇ ତତେ କେମିତି ଲାଗୁଛି ଆଜି ଫୋନ କିଣା ହବ ତୋର ଦଶହରା ମହଲ ଆଉ ଦଶହରାରେ ମାନେ ମୋବାଇଲ କିଣା ହବ କେମିତି ଲାଗୁଛି ବହୁତ ଖୁସି ଅଛି ହଁ ଆକ୍ଚୁଆଲି ନୂଆ ଜିନିଷ ଆସିଲେ ହିଁ ସମସ୍ତେ ଖୁସି ହୁଅନ୍ତି ତେଣୁ କରିକି ସେଥିରେ ମାନେ ଆଉ କିଛି ମାନେ ଫୋନ କିଣିବାର ମାନେ ଯେତିକି ମାନେ ଖୁସି ତାଠୁ ବେଶୀ ଖୁସି ପଇସା କାଢିବାର ଦେଖ ପଇସା ସମସ୍ତେ ଥ୍ୟାଙ୍କ ୟୁ ମୋର 1000 ସବସ୍କ୍ରାଇବର କରିଥିବାରୁ ଅନ୍କେ ସବସ୍କ୍ରାଇବର କମ୍ପ୍ଲିଟ କରିଥିବାରୁ ସମସ୍ତେ ଗୁରୁଦେବ ସହିତ ଧନ୍ୟବାଦ ଖାଲି ଘଣି ପକେଇଲା ଘଣି ପକେଇଲା ଘଣି ପକେଇଲା କେମିତି ଲାଗୁଛି କେନ୍ତା କେନ୍ତା ଲାଗତା ନିବେଦନ 10,000 ରେ 100 ଫ୍ରି ଦିଅନ୍ତୁ କାହିଁକିନା ପିଲାମାନଙ୍କର ଖର୍ଚ୍ଚ ବାର୍ଚ୍ଚ ବି ଟିକେ ଅଛି ଆପଣ ଏତିକି ତ ବୁଝିପାରୁନାହାନ୍ତି ତେଲ ପଡ଼ିଛି ଆମେ ଅସମାନ ଏଠି ବାହାରିକି ପ୍ରଥମ ମାସ ଦରମା ଓ ଭାଇମାନେ ଫାଇନାଲି ଆପଣ ମାନେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଖାନ ମୋବାଇଲରେ ତ ଚାଲନ୍ତୁ ଯିବା ସେକେଣ୍ଡ ରୁମ୍ ତ ଭାଇ ମାନେ ଆମର ବର୍ତ୍ତମାନ ପାଇଁ ଫାଇନାଲ ହେଲା ଏଇ ଫୋନଟା ଯୋଉଟା କି ଭାଇର ମତେ ବେଶୀ ଭଲ ଲାଗିଲା ଭାଇଙ୍କର ଦୋକାନର ଯେଉଁମାନେ ଷ୍ଟାଇଲିସ୍ ଯେଉଁମାନେ ଯେଉଁ ଭଳିଆ ସଜେଇଛନ୍ତି ଲାଇଟ୍ ପୁରା ତାଙ୍କର ଯେଉଁ ଖାନ୍ ଷ୍ଟାଇଲ୍ ଲେଖା ହେଇଛି ତାଙ୍କର ଯେଉଁ ଉର୍ଦ୍ଦୁ ଭାଷା ଲେଖା ହେଇଛି ବେଶୀ ଭଲ ଲାଗିଲା ଭାଇ ପୁରା ମନ ଲାଗିଛି ଆପଣମାନେ ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ କିଛି ସିନେମାଟିକ୍ ସଟ୍ ବି ରଖିଛି ତ ଏନ୍ଜୟ କର ଫାଇନାଲି ଆମର ଏଠି ପ୍ରେମପତ୍ର ଲେଖା ହେଉଛି ସିକନ ନାଁରେ ପ୍ରେମପତ୍ର ଲେଖା ହେଉଛି ଯେହେତୁ ସେ ଫୋନ୍ଟି ନେବ ତା ନାଁରେ ପ୍ରେମପତ୍ର ଲେଖା ହେଉଛି ଆଉ ତାଙ୍କ ସାଙ୍ଗ ବି ନିଜେ ଲେଖୁଛନ୍ତି ପ୍ରେମପତ୍ର ଦସ୍ତଖତ ମାରେ ମାଗଣା ମାଗଣା ମୋବାଇଲ ନେଇଯିବ ବୋଲି ଭାବୁଛି ଦସ୍ତଖତ ମାରିକି ସେଠି ପଞ୍ଜୀକରଣ କରିକି ଚାଲ ଖାଲି ତ କନ କନ କ'ଣ କଲ ତମେ ସୁର ସୁର ରାତର ଏଠି ପକେଇବ କ'ଣ କଲ ତମେ ଆମେ ବର୍ବାଦ ସମୟ ଆସିଗଲା ଆଉ ସିକନ ହାତରେ ହଉଛି ଅନବସିଂ ଫିତା ଫିତା କାଟିଲା ଏ ତ ରିବନ ଫିତା ଛୁଇଲା ଜଣା ସେଠି ଖାଲି ଖଚ ଖଚ କାଟି ପକେଇବ କାଟିଲେ ଦେଢ଼ ମାସ ଖଣ୍ଡେ ଲାଗିବ ଓ ଏଇଠି ଏକ୍ସପୋର୍ଟ ହେଲା ବାଗେଙ୍ଗି ଫାଇନାଲି ଆପଣ ମାନେ ଦେଖିବା ଯେ ଫୋନ୍ଟି ଆମେ ଖୋଲୁଛୁ ଓ ଭାଇ ସେଇ ପେପର୍ଟା କାଢ଼ିବୁ ହଁ ପେପର୍ଟା କାଢ଼ିବୁ ସେ ଉଠେ ଜାଣିନି ଲୋକ କାଢ଼ିଗ ନା ଖାଲି ତ କନ କନ ଖାଲି ତ କନ କନ ଓ ଘାଟି ଦେଲା ରେ ଡକ୍ୟୁମେଣ୍ଟ ଆଉ କଭର ଆଉ କିଛି ଦେଉନାହାନ୍ତି ଆଗରୁ ଇୟରଫୋନ୍ ଦେଉଥିଲେ ଚାର୍ଜର ବି ଅଛି ସରି ସରି ଚାର୍ଜର ଚାର୍ଜର ଅଛି ଟୋକା ପୁରା ଘାଣ୍ଟି ଦେଲା ଏତେ ୱାଟ ଏତେ ୱାଟ ମାନେ ଫଟାଫଟ ଚାର୍ଜ ହେବ କଥା କଥା ଆମେ ଠିକ୍ ଖାଲି ଫୋନ୍ଟି ସରିବ ଯେତେ ଲେଟ୍ ଚାର୍ଜ କର ଲେଟ୍ କରିଦେବ ସକାଳେ ବସିଲୁ ସନ୍ଧ୍ୟା ଯାଏ ସରିଲା ତାକୁ ବସିକି ଫେର ଅଧନା ଖେଳ ଫୁଲ ବେଶୀ ଭଲ ଲାଗୁଛି ସେ ଯୋଉ ମାନେ କାଚର ଯୋଉ ଦାନୀ ଭଳିଆ ଯୋଉ ଏଇଟା ହେଇଛି ପଛପଟ ଲାଇଟ୍ ଓ ଭାଇ ପୁରା ଘାଣ୍ଟି ଦେଇଛ ଫୋନ୍ରେ ପଡ଼ୁଛି ଗ୍ଲାସ୍ ଲାଇଟ୍ ଯେତିକି ଲାଗିଛି ପୋକ ପଡ଼ିବେ ନିମାପଡ଼ା ପାଟପୁର ମୁସଲିମ ବସ୍ତି ବ୍ରିଜ୍ ସାମ୍ନାରେ ଦୋକାନ ନାଁ କ'ଣ ନିମାପଡ଼ା ଖାନ୍ ମୋବାଇଲ ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ବି ଦେଖେଇଦେବି ଆପଣମାନେ ଯଦି ନିମାପଡ଼ାରେ ଆସୁଛନ୍ତି ତ ଏଇପଟୁ ଆସିଲେ
देखंत खान मोबाइल शॉप खान मोबाइल ए विवो रो ब्रांडिंग लागी छी आ तो फाइनली मिली जाई छी ता फोन ताकु सिकन को ता फोन मिली जाई छी केमती लागु छी रिएक्शन ते कहि दे लागिया कथा लागु छी न नुआ बोल लो अब तो नुआ नुआ लागु छी फोन कर लागि बड़ा लागु छी सब नुआ सब चेंज नुआ सब चेंज पुराना दिन से गला नुआ दिन से आसला फाइनली हमर मोबाइल किना हे जी फोन के बर्थडे हम एबे घर को बाहर ले तो भाई माने आपन मानन को जदी ए वीडियो टी भल लागी तो एक सब्सक्राइब करा को जमा भूलिबेनी आ देखा हबा आ गोटे नुआ वीडियो रे सेपजंत हम को विदाई दियंत।